ଅଧାରା ରହିଯାଇଛି ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ। ବିଦ୍ୟାଳୟର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ସତ, କିନ୍ତୁ ବିଭିନ୍ନ ବିଦ୍ୟାଳୟ ରହିଛି ଯେଉଁ ସ୍ଥାନରେ ରାଜ୍ୟ ସରକାର କେବଳ ଲୋକ ଦେଖାଣି ଭାବରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଆଉ ପୂର୍ଣ୍ଣ କରିବାକୁ ଭୁଲି ଯାଇଛନ୍ତି। ବିଦ୍ୟାଳୟଗୁଡ଼ିକର ବିକାଶ କଥା ପଚାରି କିଏ? ବିଦ୍ୟାଳୟଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ପିଲା ବସି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ, ଛାତ୍ରଛାତ୍ରୀ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଆମେ କହୁଛୁ କୋରାପୁଟ କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘୌରିଆଗୁଡ଼ା ବିଷୟରେ। ଏଇଠି ପଢ଼ାଇଲେ ସରି, ସେଠି ଆବାଜ କଲେ ସରି, ତାଙ୍କର ଡିଷ୍ଟର୍ବ ହେଉଛି, ସିଏ ବାଟ ପଢ଼ାଇଲେ ଇଏ ବାଟ ଆବାଜ ଆଇଲେ ଏ ବାଟରେ ଡିଷ୍ଟର୍ବ ହେଉଛି, ଏମିତି କରି ବଡ଼ ଅସୁବିଧା ହେଉଛି। ଲାଷ୍ଟ ଟାଇମ୍ ହେଲାଣି ଆଜ୍ଞା, 3 ମାସ ଖଣ୍ଡେ ହେଲାଣି ଲାଷ୍ଟ ଟାଇମ୍ ଆମେ ଜଣାଇଥିଲୁ। କଲେକ୍ଟର ତ କୁନ୍ଦୁରା ଆସିଥିଲେ, କୁନ୍ଦୁରା ଆମେ ସବୁ ମିଶିକରି ଗାଁର ଲୋକ ମିଶିକରି ଯାଇକରି ଆମେ ଆପ୍ଲିକେସନ୍ ଦେଇଥିଲୁ, ହେଲେ ମଧ୍ୟ କିଛି କାର୍ଯ୍ୟକାରୀ ଆଜି ଯାକ ହେଇପାରିନାହିଁ। ଏଇଟା ଯଦି ଆମର କମ୍ପ୍ଲିଟ୍ ଯଦି ହେଇଗଲେ ସରି, ପିଲାମାନେ ଟିକେ ସୁରୁଖୁରୁରେ ପାଠ ପଢ଼ିଥାନ୍ତେ, କ୍ଲାସରୁମ୍ଟା ହେଇଗଲେ। ଯେଉଁ ଆମର ଅଧାର ରୁମ୍ ତିଆରି ହେଇଛି ସେଇଟା ପୁରା ଭାବରେ ତିଆରି ହେଇଯାଇଥାନ୍ତି, ସେଠି ଆମେ ଷଷ୍ଠ ସପ୍ତମ ଅଷ୍ଟମ ବସିଥାନ୍ତୁ। ଆଉ ସାର୍ମାନେ ବି ଖାଇବା ବି ଆମକୁ ଅସୁବିଧା ହେଉଛି, ବର୍ଷା ହେଲେ ଘର ଚାରିପଟେ ପାଣି ଜମିଯାଉଛି, ଆମେ ଭଲ ଭାବରେ ବସି ବି ପାରୁନୁ, ଖାଇବାକୁ ଜାଗା ବି ମିଳୁନାହିଁ ଆମକୁ। ଆମର ଯେଉଁ ଅଧା ରୁମ୍ ହେଇଛି ସେଇଟା ଯଦି ପୁରା ହେଇଯାଇଥାନ୍ତା ଆମକୁ ଅସୁବିଧାରୁ ବଞ୍ଚିତ ହେଇଥାନ୍ତୁ ଆମେ। ଏ ବିଦ୍ୟାଳୟ ଅନେକ ବର୍ଷ ହେବ ନିର୍ମାଣ ସରିଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମାତ୍ର 2ଟି ଶ୍ରେଣୀଗୃହ ରହିଛି। ସେହି ଗୃହଗୁଡ଼ିକ ଅବସ୍ଥା ବି ଭଲ ନାହିଁ, ଖରା ଏବଂ ଶୀତ ଦିନରେ ବାରଣ୍ଡାରେ ବସି ପାଠ ପଢ଼ା ହୋଇଥାଏ, କିନ୍ତୁ ବର୍ଷା ହେଲେ ଛାତରୁ ପାଣି ପଡ଼େ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହୁଏ। ପ୍ରାୟତଃ 10-12 ବର୍ଷରୁ ଚାଲିଛି। ଆମ ଯେତେବେଳେ ବର୍ଷା ହୁଏ ସାର୍ ବିଦ୍ୟାଳୟରେ ବହୁତ ଅସୁବିଧା ହୁଏ, ବାରଣ୍ଡାରେ ବସି ହୁଏନି, ଭିତରେ ପାଣି ଗଳେ ସାର୍, ସେ 2ଟି ସ୍କୁଲରେ ପାଣି ଗଳେ, ଆମର ବହୁତ ଅସୁବିଧା ହେଉଛି। ଯେଉଁ ସ୍କୁଲ ପ୍ରାୟ 10 ବର୍ଷରୁ ଷ୍ଟାର୍ଟିଂ ଚାଲିଛି ସେଇଟା କମ୍ପ୍ଲିଟ୍ ହେଇଯାଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା ସାର୍, ସେଠି 7ମ 8ମ 6ଥ ବସିଥିଲେ, ଏଇଠି 4ର୍ଥ 5ମ, ସେଠି 1ର୍ଥ 2ର୍ଥ 3ର୍ଥ ବସିଥାନ୍ତୁ ସାର୍। 4 ପିଲାକୁ ବାରଣ୍ଡାରେ ବସୁଛୁ କି 5 ପିଲା ବେଳେବେଳେ ବସୁଛୁ, ସେଠି ବି 1ରୁ 5ମ ପିଲା ଗଲେ ମାନେ ସାନ ପିଲା ଯାକ ବହୁତ ପାଟିତୁଣ୍ଡ। ଯଦି କ୍ଲାସରୁମ୍ ଯଦି ଆମର ଯେଉଁ ରହିଛି ପଦ୍ମନ୍ତରୀ ହେଇକି ସେଇଟା ଯଦି ତିଆରି ହେଇଥାନ୍ତା, ତାହେଲେ ଆମେ 6-7 ପିଲାଙ୍କୁ ସେଠି ଅଲଗା ଅଲଗା ତାଙ୍କର 3ଟା କ୍ଲାସରୁମ୍ରେ ବସେଇଥାନ୍ତୁ, ଏଠି ବି 4-5 ପିଲାକୁ ବସେଇଥାନ୍ତୁ, ସେଠି 1ରୁ 3 ପିଲା ରହିଥାନ୍ତେ, ଟିକେ ଶିକ୍ଷା ମାନେ ଶିକ୍ଷାଦାନ କରିବାଟା ଟିକେ ଭଲ ହେଇଥାନ୍ତା। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ କୁନ୍ଦୁରା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ବିଦ୍ୟାଳୟ ଅଧାରେ ରହିଥିବା ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।